କୌଣସି ଆବେଗ ନଥାଏ, କୌଣସି ଉଦ୍ବେଗ ନଥାଏ। ଇତିହାସ ପଛରୁ ସୂର୍ଯ୍ୟ ଉଠେ ସମ୍ପୂର୍ଣ୍ଣ ଉତ୍ତେଜନା ବିହୀନ। ଉଡ଼ାଜାହାଜ ପଡ଼ିଆ ପଛ ପାଖେ ବିଲୁଆ ଫୁକୁଥାଏ, ରାଜଧାନୀର ସକାଳ ହୁଏ ସାଇକେଲ ଘଣ୍ଟି ଓ ମାଛ ବଜାର ଭିଡ଼ରେ। ଅଫିସ ଫାଟକ ସବୁ ଖୋଲିଯାଏ ମନ୍ଦିରର ଘଣ୍ଟ ଆଳତି ଧ୍ୱନିରେ। କଂକ୍ରିଟ ରାଜପଥ ଅଲଗା କରିଦିଏ ନୂଆ ଓ ପୁରୁଣା ସମ୍ପର୍କ। ଟେଲିଫୋନର ତାର କାଟିଦିଏ ଯକ୍ଷ ଓ ଶାଳଭଙ୍ଗିକାର କଥୋପକଥନ। ନିଅନ୍ ଆଲୁଅ ଲିଭାଇ ଦିଏ ପଥରର ଅନ୍ଧକାର ଛନ୍ନ ଆଶ୍ଚର୍ଯ୍ୟକୁ। ଖବରକାଗଜର ହେଡ଼ଲାଇନ୍ ଅର୍ଥହୀନ କରିଦିଏ କିମ୍ବଦନ୍ତୀର କରୁଣତମ ରହସ୍ୟକୁ। ପହିଲା ତାରିଖରୁ ପର୍ବ ସବୁ ଅତି ଶୀଘ୍ର ଉଦ୍ଯାପିତ ହୋଇଯାଆନ୍ତି। ରାଜାମାନଙ୍କର ବଂଶାବଳୀ ସହିତ ଯୋଡ଼ିଯାଏ ମନ୍ତ୍ରୀମଣ୍ଡଳର ବିବରଣୀ। କଳିଙ୍ଗ ଯୁଦ୍ଧର ସମତଳ କ୍ଷେତ୍ର ଉପରକୁ ଓହ୍ଲାଇ ଆସନ୍ତି ଦଳବଦଳର ସୈନିକମାନେ। ନିର୍ଣ୍ଣୟର ଅଜଣା ଦିନମାନଙ୍କରେ ଯୋଦ୍ଧାମାନେ ଯାଇ ଆଶ୍ରୟ ନିଅନ୍ତି ମ୍ୟୁଜିୟମର ଅଳିଆଗଦା ଭିତରେ। ସିନେମା ପୋଷ୍ଟର ତଳେ ଗାଈ ଶୋଇ ରହି ପାକୁଳି କରେ। ପାନ ଦୋକାନ ନାଗରେ ଦେଶର ଭବିଷ୍ୟତମାନେ ଠିଆ ହୋଇ ଶିଳ୍ପାଞ୍ଚଳ ଆଡ଼କୁ ଅନାଇଥାନ୍ତି। ଅଶୋକ ଓ ଖାରବେଳ ଆଉ ମନେ ପଡ଼ନ୍ତି ନାହିଁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଭିଡ଼ ଟପି ଗାଡ଼ି ଯାଇ ଅଟକେ ହୋଟେଲର ମୁଖଶାଳାରେ। ରିକ୍ସାର ଚପ ମାପିନି ସାମାଜିକ ଚେତନାର ଆରୋହ ଅବରୋହକୁ। ଭିକାରୀମାନେ ବାହାରି ଆସନ୍ତି ଐତିହାସିକ ଗୁମ୍ଫାମାନଙ୍କ ଭିତରୁ। ପ୍ରତ୍ନତାତ୍ତ୍ୱିକ ଧ୍ୱଂସସ୍ତୂପ ଉପରେ ବ୍ୟାଙ୍କର ନକ୍ସା ତିଆରି ହୁଏ। ବିଦେଶୀ ପର୍ଯ୍ୟଟକର କ୍ୟାମେରାରେ ବନ୍ଦ ହୋଇ ରହିଯାଏ ଅଶୋକାଷ୍ଟମୀ ଓ ଶିବରାତ୍ରିର ତାତ୍ପର୍ଯ୍ୟ। ଫାଇଲ ଉପରେ ଧୂଳି ଜମୁଥାଏ। ମନ୍ଦିରର ଚୂଡ଼ା ସବୁ ବିନା କାରଣରେ ଉପରକୁ ଅନାଇଥାନ୍ତି। ଉପର ବେଳାର ଉଡ଼ାଜାହାଜ ଉଡ଼ିଯାଏ। କାନ୍ଥରେ ଲେଖା ସ୍ଲୋଗାନରେ ବିପ୍ଳବ ହେଉଥାଏ। ମୁହଁପୋତି ଚାଲିଥାନ୍ତି ଚୁପଚାପ ଅଫିସରୁ ଫେରୁଥିବା ଲୋକମାନେ।